ପିଟ୍ ପୋଷ ନାହିଁ ଦୋଷ କଥାଟା ଓଡ଼ିଆମାନଙ୍କ ଭିତରେ ବେଶ ପ୍ରଚଳିତ, ଯାହା ଦେଖାଇଥାଏ ଏ ଦୁନିଆରେ କୌଣସି ବି କାମ, କୌଣସି ବି ବୃତ୍ତି ଛୋଟ କି ବଡ଼ ନୁହେଁ, ବରଂ କରୁଥିବା ଲୋକଟି ହିଁ ସେ କାମର ମାନ ନିର୍ଦ୍ଧାରଣ କରିଥାଏ। ଆମ ଦେଶ ବଡ଼ ବୈଚିତ୍ରମୟ, ଯେଉଁଠି ଛୋଟ ବୃତ୍ତିରେ ଥିବା ଲୋକ ବି ବଡ଼ ବଡ଼ କାମ କରି ଦେଖାଇଥାନ୍ତି। ଆମ ବୃତ୍ତିକୁ ଆଦରିବା ପାଇଁ ଅନେକ ଉଚ୍ଚଶିକ୍ଷିତ ହୋଇ ଛୋଟ କାମକୁ ନିଦ୍ୱନ୍ଦ୍ୱରେ ଆପଣେଇ ନିଅନ୍ତି, ଯାହାର ଉଦାହରଣ ହେଉଛି ଉତ୍ତରପ୍ରଦେଶ ଗୋରଖପୁରର ଉଚ୍ଚଶିକ୍ଷିତ ଯୁବତୀ ସିମ୍ରନ ଗୁପ୍ତା। ସ୍ଥାନୀୟ ଅଞ୍ଚଳରେ ସେ ଜଣେ ନାମୀ ମଡେଲ, କିନ୍ତୁ ଏବେ ବୃତ୍ତି ଭାବେ ଆପଣେଇଛନ୍ତି ଚା ବିକିବା। ଏହି ମଡେଲ ଜଣକ ନିଜେ ମିସ୍ ଗୋରଖପୁର ପୁରସ୍କାର ପାଇଥିଲେ, ମଡେଲ ଦୁନିଆରେ ମଧ୍ୟ ବେଶ ନାମ କମାଇଥିଲେ, କିନ୍ତୁ କରୋନା କହରରେ ତାଙ୍କ ସ୍ୱପ୍ନ ଭାଙ୍ଗିଗଲା। ମଡେଲିଂ ଶିଳ୍ପ କ୍ଷତିଗ୍ରସ୍ତ ହେବାରୁ ପେଟ ପୋଷିବାକୁ ସେ ଚା ବିକିବା ଆରମ୍ଭ କଲେ। ସିମ୍ରନ 2018ରେ ମିସ୍ ଗୋରଖପୁର ପୁରସ୍କାର ପାଇଥିଲେ, ଆଉ ଏବେ ମିସ୍ ଗୋରଖପୁର ପାଲଟିଛନ୍ତି ମିସ୍ ଚା ବାଲି। ଆପଣ କହିପାରନ୍ତି ମଡେଲ ଚା ବାଲି। ଦର୍ଶକ ବନ୍ଧୁ, ସେ ବିକୁଥିବା ଚା ଦୋକାନର ନାଁ ହେଉଛି ମଡେଲ ଚା ବାଲି। ନିଜ ବୃତ୍ତି ଆଉ ପ୍ୟାସନକୁ ଏକାଠି ରଖିବାକୁ ସିମ୍ରନ ଏହାର ଏପରି ନାମକରଣ କରିଛନ୍ତି ବୋଲି କୁହନ୍ତି। ସିମ୍ରନ ଏକା ନୁହନ୍ତି, ପୂର୍ବରୁ ବିହାରର ପ୍ରିୟଙ୍କା ଗୁପ୍ତା, କଲିକତାର ଟୁକ୍ଟୁକି ଦାସ ମଧ୍ୟ ଉଚ୍ଚଶିକ୍ଷିତ ହୋଇ ବି ଚା ବିକ୍ରି କରିବାକୁ ନିଜର ପେଶା କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।